ଗୋଟେ ରାଜ୍ୟରେ ଜଣେ କେଉଟ ଥିଲେ। ସେ ସବୁବେଳେ ହ୍ରଦ, ଗାଡ଼ିଆ, ସମୁଦ୍ରରେ ଜାଲ ଫିଙ୍ଗି ମାଛ ଧରୁଥିଲେ ଆଉ ସେହି ମାଛକୁ ନେଇ ବଜାରରେ ବିକ୍ରି କରୁଥିଲେ। ଯାହା କିଛି ପଇସା ଆଣୁଥିଲେ, ସେଇଥିରେ ତାଙ୍କ ପରିବାର ଚଳୁଥିଲା। ଗୋଟିଏ ଦିନ ସେ ସମୁଦ୍ରକୁ ଯାଇଛନ୍ତି ମାଛ ଧରିବା ପାଇଁ। ବହୁତ ପ୍ରୟାସ କରିଲା ପରେ ମଧ୍ୟ ମାଛ ତାଙ୍କ ଜାଲରେ ପଡ଼ିଲାନି। ସେ ବହୁତ ଦୁଃଖୀ ହେଲେ ଆଉ ସମୁଦ୍ର କୂଳରେ ବସିଲେ। ପୁଣି ଜାଲ ଫିଙ୍ଗିଲେ, ପୁଣି ନିରାଶ। ପୁଣି ଜାଲ ଫିଙ୍ଗିଲେ, ପୁଣି ନିରାଶ। ଏଇଭଳି ବାରମ୍ବାର ଜାଲ ଫିଙ୍ଗି ସେ ତାଙ୍କ ମନ ଦୁଃଖ କଲେ ଓ ଶେଷ ଥର ପାଇଁ ଭଗବାନଙ୍କୁ ଡାକି ପୁଣି ଗୋଟିଏ ଥର ଜାଲ ଫିଙ୍ଗିଲେ। ହଠାତ୍ ଦେଖିଲେ ଜାଲରେ କିଛି ଲାଗିଛି। ସେ ଭିଡ଼ିଲେ, ଭିଡ଼ି ଭିଡ଼ି କୂଳକୁ ଆଣନ୍ତି, କୂଳକୁ ଆଣନ୍ତି, ସେ ଦେଖିଲେ ଗୋଟେ ପିତ୍ତଳର ଗରା ଲାଗିଛି। ସେ ଆଣିଲେ, ସିଏ ହଠାତ୍ କିନା ଖୁସି ହୋଇଗଲେ। ସେ ଦେଖିଲେ ପିତ୍ତଳର ଗରା, ସିଏ ବି ବନ୍ଦ ହୋଇଥିବା ପିତ୍ତଳର ଗରା। ତ ତାକୁ ଦେଖି ସିଏ କହିଲେ, ନିଶ୍ଚୟ ଏ ଭିତରେ କିଛି ଜିନିଷ ଅଛି। ସେଇ ଜିନିଷ ସମୁଦ୍ରରେ ଯାଉଥିବା ସୌଦାଗରମାନଙ୍କର ହୋଇଥାଇପାରେ। ତ ଏହା ଦେଖି ସେ ସେ ପିତ୍ତଳ ଗରାର ମୁହଁଟାକୁ ଖୋଲିଦେଲେ। ହଠାତ୍ କିନା କଳା ଧୂଆଁ ବାହାରିଲା ସେ ପିତ୍ତଳ। କେଉଟ ଜଣକ ହଠାତ୍ କିନା ଆଶ୍ଚର୍ଯ୍ୟ ହେଇଗଲେ ଆଉ ଟିକେ ଦୂରକୁ ଯାଇ ଦେଖିଲେ। ଦିନକୁ ଦିନ, ଦିନକୁ ଥରକୁ ଥର, ଥରକୁ ଥର ଧୂଆଁ କ୍ରମଶଃ ବଢ଼ିବାରେ ଲାଗିଲା। ଏତେ ଘୋର ଅନ୍ଧକାର ହେଇଗଲା ସେରେ, କେଉଟ ଦେଖିକି ଭୟ କଲେ। ଆଉ ହଠାତ୍ କିନା ଦେଖିଲେ ଗୋଟେ ଗମ୍ବୁଜ ଭଳିଆ ମୁଣ୍ଡ, ଶାଳ ଗଛ ଭଳିଆ ଡେଣା, ଗୋଟେ ରାକ୍ଷସ ଛିଡ଼ା ହେଇଛି। କେଉଟ ଏହା ଦେଖି ଥରଥର ହେଇକି ଥରିଲେ। ରାକ୍ଷସ ସେଇ ଜାଗାରେ ଛିଡ଼ା ହୋଇ ଚାରିଆଡ଼େ ଅନାଇ ତାର ଦିଟା ଶାଳ ଗଛ ଭଳି ଭୁଜାକୁ ହଲାଇ ଦେଖିଲା ବେଳକୁ କେଉଟଟି ପାଖରେ ଥରଥର ହେଇ ଥରୁଛି। ରାକ୍ଷସଟି ତ ବହୁତ ଦିନ ହେଲା ସେ ସମୁଦ୍ରରେ ସେ ଗରା ଭିତରେ ବନ୍ଦୀ ହେଇକି ଥିଲା, ତେଣୁ ତାକୁ ବହୁତ ଭୋକ କରୁଥିଲା। ସିଏ ସେଇ କେଉଟକୁ ଦେଖି ପ୍ରଥମେ କହିଲେ, ମୁଁ ତତେ ଖାଇବି। କେଉଟ ଏହା ଶୁଣି ଆଉ କହିବାର ନାହିଁ, ତା ଜୀବନ ଗଲା ବୋଲି ସିଏ ଜାଣିଦେଲା। କହିଲା, ଯାହା ହେଉଛି ହଉ, ଆଜି ମୋର ଜୀବନ ଯିବ। ତ ସିଏ ଟିକେ ନିଜର ବୁଦ୍ଧି ଖଟାଇ କହିଲା, ହେ ରାକ୍ଷସ ଭାଇ, ମୁଁ ତ ତୁମକୁ ଏ ଗରାରୁ ଉଦ୍ଧାର କରିଛି, ମୋତେ ତୁମର ତୁମକୁ ସାହାଯ୍ୟ କରିଛି, ଆଉ ତୁମେ ମୋତେ ଉପହାର ଦେବା ବଦଳରେ ମୋତେ କହୁଛ ଖାଇବ। ଆଉ ଯଦି ଖାଇବା ପାଇଁ ଯଦି ମନସ୍ଥ କରିଛ, ତ ତେବେ ମୋତେ ବିଶ୍ୱାସ ହେଉନି ତୁମେ ଏଇ ଗରାରେ ଥିଲ। ଏତେ ବଡ଼ କାୟ ପ୍ରାଣୀ, ଏତେ ବଡ଼ ବଡ଼ ଲୋକ, ତମେ ଏଇ ଗରାରେ ରହିଲ କେମିତି? ମୁଁ ପୁଣି ଦେଖିବାକୁ ଚାହୁଁଛି। ତ ଏହା ଶୁଣି ରାକ୍ଷସ ହସିଲା। କହିଲା, ତତେ ବିଶ୍ୱାସ ହେଉନି? ମୁଁ ରାକ୍ଷସ, ଦୈତ୍ୟମାନଙ୍କର ରାଜା। ଆଉ ତୋର ଯଦି ଏହା ଶେଷ ଇଚ୍ଛା ହେଇଥାଏ, ତ ମୁଁ ତତେ ଦେଖେଇ ଦେବି। କହିକି ରାକ୍ଷସ ପୁଣି ଧୂଆଁ ହେଲା। ଧୂଆଁ ହେଇକି ସେ ଗରାରେ ଭୁସ୍ ଭୁସ୍ ହେଇକି ପଶିଗଲା। ଭୁସ୍ ଭୁସ୍ ହେଇକି ପଶିଲା ମାତ୍ରକରେ ସଙ୍ଗେ ସଙ୍ଗେ କେଉଟ ସେ ଗରାର ଢାଙ୍କୁଣୀଟିକୁ ମଡ଼େଇ ଦେଲା। ତ ଏହା ଦେଖିକି ଭିତରେ ରହିକି, ଗରା ଭିତରେ ରହିକି ଦୈତ୍ୟ ରାକ୍ଷସ ଚିଲେଇବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ତ ଏହା ବାହାରେ ରହିକି କେଉଟ କହିଲା, ରେ ରେ ଏହସାନ ଫରାମୋସ ରାକ୍ଷସ, ମୁଁ ତୋତେ ସାହାଯ୍ୟ କରିଲି, ତୋତେ ମୁକ୍ତ କରିଲି, ତା ପ୍ରତିବଦଳରେ ତୁ ମୋତେ କହୁଛୁ ଖାଇବୁ। ବର୍ତ୍ତମାନ ମୁଁ ତୋତେ ଏବେ ସମୁଦ୍ର ଗର୍ଭକୁ ଫିଙ୍ଗିଦେବି ଆଉ ଏଇ ଏ ସମୁଦ୍ର ଗର୍ଭରୁ ତୋତେ ଏଇ ମାଠିଆକୁ ଯେପରି କେହି ନ ପାଏ, ସେଇଭଳି ବ୍ୟବସ୍ଥା ମୁଁ କରିଦେବି। ଆଉ ତତ୍କ୍ଷଣ ମୁଁ ଏଇ ସମୁଦ୍ର କୂଳରେ ହିଁ ମୁଁ ମୋର ଘର ତିଆରି କରିବି ଆଉ ମୋ ପରିବାର ସହିତ ରହିବି। ଆଉ ଯିଏ ବି ଏଇ କୂଳକୁ ଆସେ, ତାକୁ ମୁଁ ମନା କରିବି ଯେ ଏ ସମୁଦ୍ର ଭିତରେ ଗୋଟେ ଗରା ପଡ଼ିଛି ଆଉ ସେଇ ଭିତରେ ବହୁତ ବଡ଼ ରାକ୍ଷସ ଅଛି। ଏହା ଶୁଣି ରାକ୍ଷସର କାୟା ଶୁଖିଗଲା ଆଉ ସିଏ ବହୁତ କାକୁତି ମିକୁତି ହେଲା ଆଉ କହିଲା, ଭାଇ, ମୋତେ ମୁକ୍ତ କର। ମୁଁ ଜାଣିନଥିଲି। ମୁଁ ଭଗବାନଙ୍କର ରାଣ ଖାଇକି କହୁଛି, ମୁଁ ବର୍ତ୍ତମାନ ତୁମକୁ ସାହାଯ୍ୟ କରିବି ଆଉ ତୁମକୁ ଧନୀ ହେବାର ଉପାୟ ବତେଇଦେବି। ମୁଁ ତ୍ରିବାର ସତ୍ୟ କରିକି କହୁଛି। ଏହା କହି ତିନିଥର ସେ ରାକ୍ଷସ କହିଲା। କହିଲୁକୁ କେଉଟ ଟିକିଏ ନାକୁ ବିଶ୍ୱାସ କରିଲା ଆଉ କହିଲା, ହଉ, ଠିକ୍ ଅଛି, କହିକି ପୁନର୍ବାର ତା ଢାଙ୍କୁଣୀଟିକୁ ଖୋଲିଦେଲା। ରାକ୍ଷସ ପୂର୍ବ ଅବସ୍ଥା ଭଳି ଫେରି ଆସିଲା। ହଠାତ୍ କିନା ଏখাନେ କଳା ଧୂଆଁ ହେଇଗଲା। ହଠାତ୍ ପୁରା ଏখাନେ ଚାରିଆଡ଼େ ଧୂଆଁମୟ ହେଇକି ବିରାଟ ବଡ଼ ରାକ୍ଷସ ଆସିଲା। ରାକ୍ଷସ ଆସି ବହୁତ ଜୋରରେ ହସିଲା। ଏହା ଦେଖିକି ପୁଣି ଡରିଗଲା। କିଏ ଡରିଲା? ଆମର କେଉଟ ଡରିଗଲା। କେଉଟ ଡରିକି କହିଲା, ଭାଇ, ତୁମେ ଭଗବାନଙ୍କର ରାଣକାରୀ କହିଛ, ରାଣ କହି ରାଣ ନେଇ କହିଛ ମୋତେ ଧନୀ କରିବାର ଉପାୟ ବତେଇଦେବ, ଆଉ ତୁମର ତୁମ ପ୍ରତିଜ୍ଞା ମନ ଅଛି ନା ନାହିଁ? ରାକ୍ଷସ କହିଲା, ମୋ ପ୍ରତିଜ୍ଞା ମୋର ମନ ଅଛି, କିନ୍ତୁ ମୁଁ 1800 ବର୍ଷ ତଳୁ ଏଇ ଗରା ଭିତରେ ଥିଲି, ତ ମୁଁ ମାୟାବୀ ବିଦ୍ୟା ଭୁଲି ଯାଇଛି। ତଥାପି ମୁଁ ତୁମକୁ ଧନୀ ହେବାର ରହସ୍ୟ ବତେଇଦେବି। ଏହା କହି କେଉଟକୁ କହିଲା, ତୁମେ ମୋ ପଛେ ପଛେ ଆସ। ତ ରାକ୍ଷସ ଆଗେ ଆଗେ ଗଲା, କେଉଟ ତା ପଛେ ପଛେ ଗଲା ଆଉ ଗୋଟେ ହ୍ରଦ ଦେଖେଇଲା। ସେଇ ହ୍ରଦ ପାଖରେ ଯାଇ କେଉଟକୁ ରାକ୍ଷସ କହିଲା, ହେ କେଉଟ ଭାଇ, ତୁମେ ଏଇ ହ୍ରଦରେ ପ୍ରତିଦିନ ଆସି ଗୋଟିଏ ଥର ଜାଲ ପକାଇବ। ଏଇଠାରେ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗୀର ମାଛ ଅଛନ୍ତି ଆଉ ଗୋଟିଏ ଥର ହିଁ ପକାଇବ। ଯେଉଁଥିରେ ଯେତିକି ମାଛ ପଡ଼ିବ ସେ ଗୋଟିଏ ଥରରେ ତମେ ବେଶ ଆନନ୍ଦରେ ଚଳିଯିବ। ଏହା କହି ପୁଣି ସାବଧାନ କରାଇଦେଲା, ଗୋଟିଏରୁ ଦୁଇଥର ହେବନି ଯେହିପରି। କହିଦେଇ ହଠାତ୍ କିନା କଳା ଧୂଆଁ